ଲୁଟୁଛୁ, କାହାକୁ ଡରଉଛୁ, ପଶୁ ମାରୁଛୁ? ମୁଁ ପଇସା ଦେଇଛି ମୋର ବାର ଲାଗି, ତୋର ମଜାର ଲାଗି ନାଇଁ ବେ। ହ୍ୟାଲୋ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ। ସ ୱେଲକମ୍ ବ୍ୟାକ୍ ଟୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ସ ଆଜି ଆମେ ଯାଉଛୁ ମାଲ୍ୟଗିରି ଦେଖିବା ପାଇଁ ପାଖ ହଲ୍କୁ। ସ ଲେଟ୍ସ ଗୋ, ଆଉ ଦେଖାଯାଉ। ଆମ ସାଙ୍ଗରେ ତ ଯାଉଛନ୍ତି କିଛି ପାର୍ଟନର, ଯାହାକୁ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ସ ଦେଖାଯାଉ ମୁଁ ବି କେମିତି ହେଉଛି, ତମ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ସେଥିପାଇଁ ଭିଡ଼ିଓରେ ଏମିତି ବନିଥାନ୍ତୁ। ହ୍ୟାଲୋ, ବର୍ତ୍ତମାନ ଆମେ ବାହାରିଛୁ ମାଲ୍ୟଗିରି ଦେଖିବା ପାଇଁ। ମୁଁ ଅଛି, ମୋ ପଛରେ ବସିଛି ବବ୍ଲି, ତା ପଛରେ ବସିଛି ରଶ୍ମିତା। ଆମେ ଟୁ ମଚ୍ ଏକ୍ସାଇଟେଡ଼, ଆଉ ଯାଇକିନା ପହଞ୍ଚୁଛୁ 12 ବେଳକୁ। ପହଞ୍ଚିଲେ ଆମେ ଦେଖିବୁ ନୁନ୍ ସୋ। ସୋ ଆପଣ ଏମିତି ଭିଡ଼ିଓରେ ଥାଆନ୍ତୁ, ଆମେ ବି ଟିକେ କ୍ଲିପ୍ ଦେଖେଇବୁ। ଦେଖେଇ ସାରିଲା ପରେ ଆମର ଅନେଷ୍ଟ ମୁଭି ରିଭ୍ୟୁ ଆପଣଙ୍କୁ ଜଣେଇବୁ। ସୋ ଷ୍ଟେ ଟ୍ୟୁନ୍ ଇନ୍ ଦିସ୍ ଭିଡ଼ିଓ। ଆପଣଙ୍କୁ ତ ଦେଖାହେଉଛି ଡାଇରେକ୍ଟ ଫିଲ୍ମ ହଲ୍ରେ। ମତେ କ୍ଲିୟର ଆସୁନି, ତାର ତ ବଢ଼ିଆ ଆସୁଛି। ମାଲ୍ୟଗିରିକୁ ଦର୍ଶନ କରି ମାଇକ କ'ଣ କ କ କ'ଣ କିଛିଟା ଗୋଟେ ଡାଇଲଗ୍ ଆପଣ କୁହନ୍ତୁ, କ'ଣ ଶୁଣିଛନ୍ତି? କହୁନ ଗୋଟେ ଖଣ୍ଡେ ଡାଇଲଗ୍ କହ, ଯେଉଁ ଗୋଟିଏ ଗୋଟିଏ ମନ ପଚାଶ ଗୋଟିଏ ମନ ରଖିଥିବ, କହ କହୁନୁ କହ। ପଇସା ମୋର ବାର ଲାଗି, ତୋର ମଜା ନା ଲାଗି।